କହୁନୁ। ସମ୍ମାନନୀୟ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ଅତିଥିବୃନ୍ଦ, ଜ୍ୟେଷ୍ଠ କନିଷ୍ଠ ଭ୍ରାତା ଭଗିନୀବୃନ୍ଦ, ମୋର ପ୍ରିୟ ସହପାଠୀବୃନ୍ଦ, ଆଜି 72ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଛି। ଆଜି ହେଉଛି ଏକ ପବିତ୍ର ଦିବସ। ସ୍ୱାଧୀନତା ଦିବସ ଶବ୍ଦଟି ଆମ ମନରେ ସୁଖ, ଶାନ୍ତି ଓ ମୁକ୍ତି ଭରି ଦେଉଛି। ଏହାର ବିପରୀତ ଶବ୍ଦ ହେଉଛି ପରାଧୀନ, ଯାହାକି ଆମ ଜୀବନକୁ ଦୁଃଖ ଓ ଭୟ ପୂର୍ଣ୍ଣ କରିଦିଏ। ସମସ୍ତେ ଚାହାନ୍ତି ସ୍ୱାଧୀନତା। 1947 ବର୍ଷ ଅଗଷ୍ଟ 23 ତାରିଖ ମଧ୍ୟରାତ୍ରରେ ଆମ ଦେଶ ସ୍ୱାଧୀନତା ହାସଲ କରିଥିଲା। ତାପର ସକାଳ ଅର୍ଥାତ୍ ଅଗଷ୍ଟ 15 ତାରିଖରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଗଲା। ଏହା ପୂର୍ବରୁ ଆମ ଦେଶ ଇଂରେଜମାନଙ୍କ ଅଧୀନରେ ପରାଧୀନ ହୋଇ ରହିଥିଲେ। ବିଦେଶରେ ବିଦେଶୀ ଜାତିର ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମଣ ନାୟକ, ରାଜାଙ୍କ ଜୟରାଜଙ୍କ ଡାକରାରେ ଶହ ଶହ ନରନାରୀମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଆଇନ ଅମାନ୍ୟ ଆନ୍ଦୋଳନ, 1942 ମସିହାର ଭାରତୀୟ ଛାତ୍ର ଆନ୍ଦୋଳନ ପ୍ରମୁଖ ଥିଲା। ଶେଷରେ ବହୁ ବାଧା ବିଘ୍ନ ସହ୍ୟ କରି ଆମ ଦେଶ ସ୍ୱାଧୀନତାର ସ୍ୱାଦ ଆଣିପାରିଲା। ମୁଁ ସେଥିରେ ଏତିକି ଅନୁରୋଧ କରୁଛି ଯେ ଆମ ଦେଶ ଶାନ୍ତି ଶୃଙ୍ଖଳା ଏକତା ବଜାୟ ରଖିବା। ଆସୁ ଆମେ ଭାରତୀୟମାନେ ଶୃଙ୍ଖଳାବଦ୍ଧ କାର୍ଯ୍ୟରେ ଶପଥ ନେବା, ଆମ ଦେଶକୁ ସ୍ୱଚ୍ଛ ଦୁର୍ନୀତି ମୁକ୍ତ କରିବା। ମୁଁ ବିଶେଷ କିଛି କହୁନାହିଁ, ଏତିକି ଛୋଟ ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା।